ଭଲ କଥା ମନେ ପଡ଼ିଲା। ଛୋଟବେଳର ପ୍ରାୟ ଗୋଟେ ଗୋଟେ କଥା ତ ମନେ ପଡ଼ିଯାଏ। ଏବେ ତ ଆମର ସବୁ ବୟସ ହେଇଗଲାଣି, ପିଲାମାନେ ବଡ଼ ହେଇଗଲାଣି, ବେଳେବେଳେ ମନେ ପଡ଼େ। ମନେ ପଡ଼ିଲେ ପୁଣି କାହା ଆଗରେ ସେୟାର କରିବ, କାହା କୋଉଟା ହେଉଛି ସେୟାର କରିବ। ମୁଁ ଥରେ ଦିନେ ଶୋଇଛି ମୁଁ ଛୋଟଟା ହେଇଥିଲି, ବାପା ତ ଏକ୍ସପାୟାର୍ଡ କରିଯାଇଥିଲେ। ମୁଁ କ୍ଲାସ୍ 5ରେ ପଢ଼ୁଥିଲି, ବାପା ଚାଲିଗଲେ। ଭାଇମାନଙ୍କ ପାଖରେ ବଡ଼ ହେଇଛି। ଥରେ ପିଲା ସେତେବେଳେ ତ ସବୁବେଳେ ବାପା ଆମର ସ୍କୁଲରେ ଥିଲେ, ମୁଁ ସବୁବେଳେ ବାପାଙ୍କୁ ପଛେ ଯିବି। ବାପା କହିଲି, ବାପା ଆଉ ମୋର କ'ଣ କି ରାଶି କି, ମୋର ରାଶି କ'ଣ? ବାପା କହିଲେ, ସେତେବେଳେ ସବୁ ଆମେ ତ ଏବେ ସବୁ ଆଷ୍ଟ୍ରୋଲୋଜର କହୁଛେ, ଜାତକ ଦେଖିବା ପାଇଁ ଲୋକ ଆସୁଛନ୍ତି ଘରକୁ। ସେଥିରେ ଅଧ୍ୟୟନ କରୁଥିଲେ, ସେଥିରେ ଆମର ମାନେ ଅଧ୍ୟୟନ ଘରକୁ ଆସୁଥିଲେ ଆଉ ବଡ଼ରା ପତ୍ର ଜାତକ ସବୁ ଦେଖୁଥିଲେ। ସବୁ ଦେଖେ, ସମସ୍ତଙ୍କ ଜାତକ ଦେଖ, ଛୋଟ ପିଲା ତ ସେତେବେଳେ ଏତେ ମୋର ଇଏ ନାହିଁ। ସେଠୁ ମୁଁ ଥରେ ବାପା କହିଲି, ବାପା ମୋର କି ରାଶି? ତ ବାପା କହିବେ, ତାପରେ ତୋର କ'ଣ ରାଶି? ତୋର ହେଉଛି ଚେଙ୍ଗ ରାଶି। ମୁଁ କହିଲି, ଚେଙ୍ଗ ରାଶି? ସେଠୁ ମୁଁ କ'ଣ କରିବି, ଚେଙ୍ଗ ରାଶି, ସେ ଚେଙ୍ଗ ରାଶିଟାକୁ ମାନେ ଚେଙ୍ଗ ରାଶି ଗୋଟେ ଅଛି ବୋଲି ତ ମୁଁ ଜାଣିନି। ମୁଁ ଚେଙ୍ଗ ରାଶି, ମୁଁ ସମସ୍ତେ ଯିଏ ପଚାରେ ତୋର କି ରାଶି, ମୁଁ କହିବି ମୋର ଚେଙ୍ଗ ରାଶି। ସମସ୍ତେ ଆଶ୍ଚର୍ଯ୍ୟ, ତ ଚେଙ୍ଗ ରାଶି ହିଁ ତ ନାହିଁ, ଇଏ କ'ଣ କହୁଛି ଚେଙ୍ଗ ରାଶି? ମୁଁ କହିଲି, ମୋ ବାପା ତ କହିଛନ୍ତି ମୋର ଚେଙ୍ଗ ରାଶି। ଆଉ ଦେଖ ମାନେ ମାନେ ଏତେ ମୋର ଭାଗ୍ୟ, ମୁଁ ଆସି ମାନେ ଯେତେବେଳେ ମୋର ବାହାଘର ହେଲା, ମୁଁ ଗୋଟେ ଆଷ୍ଟ୍ରୋଲୋଜର ଘରେ ହିଁ ବାହାଘର ହେଲା ମୋର। ମୋ ଦେଶର ଗୋଟେ ବଡ଼ ପଣ୍ଡିତ, ବହୁତ ଇଏ ମାନେ ବହୁତ ଭଲ ଲାଗିଲା। ମୁଁ କହିଲି ଯେତେବେଳେ ମୁଁ କହିଲି କ'ଣ ଚେଙ୍ଗ ରାଶି ଗୋଟେ ଅଛି କି, ମାନେ ଇଏ ବାହାଘର ପରେ ମୁଁ ତ ବଡ଼ ହେବା ପର୍ଯ୍ୟନ୍ତ ସେ ମୋର ହେଲା ଚେଙ୍ଗ ରାଶି। ଭାବିଲି, ମୁଁ କହିଲି ବାପା ମୋତେ କାହିଁ ଇଏ ରାଶି କହୁଥିଲେ? କାରଣ ବାପା ମୋର ସବୁ ସ୍କୁଲରେ ରହୁଥିଲେ। ସେତେବେଳେ ସବୁ ମାନେ କାଉଁରିଆ ସବୁ ଯେଉଁ ଝୋଟ ତିଆରି, ଏବେ ତ ଆଉ ଝୋଟ ନାହିଁ। ସେତେବେଳେ ଆସି ମୁଁ 30 ବର୍ଷର କଥା କହୁଛି, ସେତେବେଳେ ବାପା ଇଏ ଥିଲେ। ସେତେବେଳେ ବାପାଙ୍କ ଝୋଟ, ସେତେବେଳେ ବାପାଙ୍କ ମାନେ ବଂଶୀ ପକାନ୍ତି, ବଂଶୀ ପକେଇକି ଚେଙ୍ଗ ମାଛ ସେତେବେଳେ ଧରୁଥିଲେ। ଚେଙ୍ଗ ମାଛ ଧରିବେ, ଗଡ଼ିଶା ମାଛ ଧରିବେ, ଇଏ କରିବେ। ସେଠୁ ମୁଁ ସେତେବେଳେ ସେ ମୋତେ କଥା କହିଦେଇଛନ୍ତି ଚେଙ୍ଗ ରାଶି, ମୁଁ କହିଛି ଚେଙ୍ଗ ରାଶି। ଆପଣଙ୍କୁ ମାନେ ମୋ କଥାଟି କେତେ ଭଲ ଲାଗିଲା ଆଉ ମୋତେ ଜଣେଇବେ ଆଉ। ଜୟ ଜଗନ୍ନାଥ।